ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୋ ପୁଅକୁ ଗାଧୋଇବାକୁ ବାହାରିଲା ବେଳକୁ ସେ ମୋତେ କହୁଛି, ମାମା ଦେଖିଲ ମୋ ବଡି, କେମିତିଆ ବଡି ବଡି ବାହାରିଛି। ମୁଁ କହିଲି, ହଁ, ତମର ବଡି ବାହାରିଛି, କୁନି ବଡି। ତାପରେ ତାକୁ ଗାଧେଇ ସାରିଲା ପରେ ମୁଁ ତାକୁ ବାହାରିଲି ଖୁଆଇବା ପାଇଁ। ସିଏ ବି ଖାଉଛି। ଖାଇବା ପାଇଁ ବହୁତ ନଖରା, କୁକୁର ଦେଖା, ମାଙ୍କଡ଼ ଦେଖା। ଚେଷ୍ଟା କଲା ପରେ ତା ଖାଇବା ସରିବ। ଖାଇବା ସରିବା ପରେ ମୁଁ ଆସିଲି ଡାଲି ଛୁଙ୍କ ମାରିବା ପାଇଁ। ଆଗରୁ ଅଲରେଡ଼ି ଭାତ ହେଇଯାଇଥିଲା, ଡାଲି ବି ବସେଇ ଦେଇଥିଲି। ଏବେ ଡାଲି ବଘାରିବାକୁ ବାହାରିଲି। ଯେହେତୁ ମୁଗ ଡାଲି, କିଛି ବି ପକେଇନି, କେବଳ ତେଲ, ଫୁଟଣ, ଲଙ୍କା ପଡ଼ିବନି, ଯେହେତୁ ମୋ ପୁଅ ଖାଇବ। ଟିକେ ରସୁଣ ଟିକେ ପକେଇଦେଲି। ରସୁଣ ପକେଇ ମୁଗ ଡାଲିଟା ଟିକେ ଛୁଙ୍କ ଦେଲି। ଡାଲି ବହୁତ ଟେଷ୍ଟ ଲାଗେ ମୁଗ ଡାଲି ପକେଇଲେ। ହାଣ୍ଡିରେ କଲେ ମୁଗ ଡାଲି ବହୁତ ଟେଷ୍ଟ ଲାଗେ ଆଉ ଏବଂ ବହୁତ ଭଲ ବାସ୍ନା ବି ହୁଏ ହାଣ୍ଡିରେ କଲେ। ମୁଁ ଯେତେବେଳେ ବି ଡାଲି କରେ, ହାଣ୍ଡିରେ କରେ, କାରଣ ହାଣ୍ଡିରେ କଲେ ଭଲ ବାସ୍ନା, ଭଲ ବି ଲାଗେ ଖାଇବା ପାଇଁ। ଆଉ ରସୁଣ ବି ଅଲରେଡ଼ି ହେଇଗଲାଣି, ତାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେଲା ପରେ ମୁଁ ଆଗରୁ କୋବି କୋବି କାଟିକିରି ଭଜା ବସେଇ ଦେଇଥିଲି ଆଉ ଗୋଟେ ଗ୍ୟାସ୍ରେ। ଭଜା ଭଜା ବି ଅଲରେଡ଼ି ସିଝିଗଲାଣି, କେବଳ ଯାହା ଦାଗ ଲାଗିବ। ଦାଗ ଲାଗିଗଲେ ଭଜା ଅଲରେଡ଼ି ହେଇଯିବ। ଏପଟେ ବି ମୋ ପୁଅ ଆସି ହଜାର ଥର ଡାକୁଥାଏ, ମାମା ଦେଖାଅ, ଦେଖାଅ, ମୁଁ ଦେଖିବି କ'ଣ କରୁଛ, କ'ଣ କରୁଛ। ମୁଁ କହିଲି, ନାଇଁ, ତମେ ଦେଖିବନି, ଇଆଡ଼େ ଯା, ସିଆଡ଼େ ଯା। ତାକୁ ବି ମଝିରେ ମଝିରେ ଯାଇ ଡାକିବାକୁ ପଡ଼ୁଥିଲା, କୁଆଡ଼େ ଗଲା, କୁଆଡ଼େ ନାହିଁ। ଛୋଟ ପିଲାଟା ନା। ଡାଲି ଦେଖିବା, ଛୁଙ୍କର ଡାଲିର ଗ୍ରେଭି ଦେଖ, ବଢ଼ିଆ ବାସ୍ନା ହେଉଛି। ଘୋଡ଼ଣୀ ଘୋଡ଼େଇ ଦେଲା, ବଢ଼ିଆ ବାସ୍ନା ହେଉଛି। ଭଜା ବି ଏପଟେ ସିଝି ବି ଗଲାଣି, ହବ ଖାଲି ଯାହା ଦାଗ ଲାଗିବ। ତା ଭିତରେ ବି ମୋର ଭାତ ଡାଲି ହେଇଗଲାଣି, ଭଜା ବି ହେଇଗଲାଣି। ଟିକେ ଦଳା ଦଳି ନହେଲେ ତ ଖାଦ୍ୟ ଟିକେ ଭଲ ଲାଗିବନି। ଭୋକ ବି ଏମିତି ପ୍ରବଳ ହେଲାଣି। ବିଲାତି, ଆଳୁ, ବାଇଗଣ, ପିଆଜ ଆଉ ଶୁଖିଲା ଲଙ୍କା ଚୁଲିରେ ପୋଡ଼ି ଦେଇଥିଲି, ଚକଟି ଦେଲୁ। ଆମେ ମା ଝିଅ ଖାଇବାକୁ ବାହାରିଲୁଣୁ। ଖାଇବୁ ଡାଲି, ଭଜା ଆଉ ଚଟଣି। ଆଜି ତ ଯେହେତୁ ରବିବାର ବି ଆମିଷ ଖାଇବୁନି, ଯାହା ନିରାମିଷ। ମୋ ଝିଅ ବି ଖାଇନଥିଲା। ତାର ମୋର ଆମେ ବସିଲୁ ଖାଇବୁ ବୋଲି। ଖାଇବା, ଭୋକ ବି ଏମିତିରେ ପ୍ରବଳ ହେଲାଣି। ଖାଇସାରିଲା ପରେ ବି କେତେଗୁଡ଼ାଏ କାମ ବି ଅଛି, କାମ କରିବା। ଥଣ୍ଡା ହେଇଯାଇଛି, ଜମାରୁ ଭଲ ଲାଗୁନି। ଡାଲି ବି ଆଜି ଭଲ ଟେଷ୍ଟ ହେଇଥିଲା, ଚଟଣିଟା ବି ବଢ଼ିଆ ଲାଗୁଥିଲା। ଖିଆପିଆ ଯେହେତୁ ଆମର ସରିଗଲା, ଖରାବେଳ ଟାଇମ୍, ମୋ ପୁଅ ଝିଅ ଏପଟେ ଶୋଇପଡ଼ିଛନ୍ତି। ମୁଁ ବି ତାଙ୍କ ପାଖରେ ଟିକେ ଶୋଇପଡ଼ିବି। ବାଇ।